ଏଇଥିପାଇଁ ଦୁର୍ଲଭ ନର କଳେବର କିଏ ନରକର ନିସ୍ତାରଣ ଦ୍ୱାର ନରକ କ'ଣ କାମ କ୍ରୋଧ ଲୋଭ ସନ୍ଥମାନେ ଜାଣନ୍ତି ସାଧୁମାନେ ଜାଣନ୍ତି ଜ୍ଞାନୀମାନେ ଜାଣନ୍ତି ବିଦୂଷକମାନେ ଜାଣନ୍ତି ଯେ ଆମ ଦେହ ଭିତରେ ଏଇ ଯେଉଁ ଯନ୍ତ୍ରଣାଦାୟକ ଶବ୍ଦ ହେଉଛି କାମ ଲୋଭ କ୍ରୋଧ ଏଇ ତିନୋଟିକି କିଭଳି ଉପଶମ ହେବ ହରି ରାମ କୃଷ୍ଣ ତିନୋଟି ତିନିଥର ମନୁଷ୍ୟ ଶରୀର ଭଗବାନ ଗ୍ରହଣ କରିଛନ୍ତି ଏବଂ ଶେଷରେ ଏଇ କଥା ସ୍ୱୀକାର କରିଛନ୍ତି ବିନା ନାମରେ କେହି ଶାନ୍ତି ପାଇପାରିବ ନାହିଁ ହରିନାମ ଭଜନ ହିଁ ଏକମାତ୍ର ଶାନ୍ତିର କାରଣ ତେଣୁ ଆମ ଭିତରେ ଜନ୍ମ ହୋଇଥିଲେ ଚୈତନ୍ୟ ଗୋସ୍ୱାମୀ ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି ସିଏ ଦେଇଯାଇଛନ୍ତି ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ ତା ତତ୍ଵ କ'ଣ ନା ହରି ରାମ କୃଷ୍ଣ ଏଇଠି ସମ୍ମିଳିତ ହେବେ ଏ ଶରୀର ଭିତରେ କିଏ ହରି ଅଛି ଜଣେ ରାମ ଅଛି ଜଣେ କୃଷ୍ଣ ଅଛି ଜଣେ ସତ୍ଵ ଜଣେ ରଜ ଜଣେ ତମ ତିନୋଟି ଗୁଣ ଧରିକି ଭାଗବତ ଲେଖିଲା ତ୍ରିଗୁଣ ରଜୁ କରି ଧରି ମୃଗୀ ନ ଚାନ୍ତି ନର ହରି ଗୋବିନ୍ଦ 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 ପଦୁ ଗଳୁଛି ଶ୍ରୀମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ହେଳେ ତରିଲେ ହେଳେ ତରିଲେ ବ୍ରଜ ନାରୀ ତତ୍ଵ ରହିଥିଲା ଆଜ୍ଞା ବ୍ରଜ ନାରୀ ଅର୍ଥ ଆମେ ଯେଉଁ କଳିଯୁଗରେ ଯେତେ ବୈଷ୍ଣବ ଦେଖୁଛନ୍ତି ଆଜ୍ଞା କେଉଁଠି ଜଗନ୍ନାଥ ମନ୍ଦିରରେ ଏ ସମସ୍ତେ କଳିଯୁଗ ପାଇଁ ଗୋଟେ ବୈଷ୍ଣବ କିନ୍ତୁ ପୂର୍ବ ଯୁଗ ଦ୍ୱାପର ଯୁଗ ପାଇଁ ଗୋଟିଏ ଗୋଟିଏ ଗୋପିକା ଥିଲେ କ'ଣ କରୁଥିଲେ ନା ସବୁ ସଂସାର କାର୍ଯ୍ୟ କରୁଥିଲେ ପିତାମାତାଙ୍କୁ କାର୍ଯ୍ୟ ପାଳନ କରୁଥିଲେ ଗୋପାଳନ କରୁଥିଲେ ଚାଷବାସ କରୁଥିଲେ କିନ୍ତୁ ମନ ରହିଥିଲା ଭଗବାନ କୃଷ୍ଣଙ୍କ ଉପରେ ଯାହାଦ୍ୱାରା କି ତାଙ୍କୁ ଶ୍ରେଷ୍ଠ ଭକ୍ତ ବୋଲି ଭାଗବତରେ ବର୍ଣ୍ଣିତ କରିଛନ୍ତି ଉଦ୍ଧବ ଆଗରେ ଭଗବାନ ତେଣୁ ଭକ୍ତିଭାବ ନଥିଲେ କେହି ଭଗବାନଙ୍କ ଅର୍ଚ୍ଚନା କରିପାରିବ ନାହିଁ ତେବେ ଏଇଥିପାଇଁ ଗୋଟେ କ୍ଷେତ୍ର ଦରକାର ପରିବର୍ତ୍ତନ ଆମ ମନ ଭିତରେ ସୃଷ୍ଟି ହେଲା ଯଦି ଆଧ୍ୟାତ୍ମ ଭାବ ମନୁଷ୍ୟ ଶରୀର ନ ରହେ ତାହେଲେ ଆମେ ସମସ୍ତେ ପଶୁ ପାଲଟି ଯିବା ଭାଗବତ ଲେଖିଛି ହରିଗୁରୁ ଯେତେ ପ୍ରାଣୀ ପଶୁ ସଙ୍ଗତେ ତାଙ୍କୁ ଗଣି ତେଣୁ ଆମେ ଯେଉଁ କାମ କ୍ରୋଧ ଲୋଭ ପାଇଁ ଏଗୁଡ଼ା ସବୁ ସଂସାର ନିର୍ମାଣ କରିଛନ୍ତି ନା ପ୍ରକୃତ ସତ୍ୟ ଶାନ୍ତି ଦୟା କ୍ଷମା ଏଇ ଚତୁର୍ଥ ପରମାର୍ଥକୁ ଉପଲବ୍ଧି କରିବା ପାଇଁ ମନୁଷ୍ୟ ଜନ୍ମ ଦିଆହେଇଛି ସେଥିପାଇଁ କହିଲେ ଦୁର୍ଲଭ ହେଉଛି ନର କଳେବ ଆମେ ଯେଉଁ ମନୁଷ୍ୟ ଶରୀର ପାଇଲେ ଏଠି ଆମର କିଛି ଦାନ ନାହିଁ ପିତାମାତାଙ୍କର ଦାନ ରହିଛି ଗୁରୁ ଗୁରୁଜନଙ୍କର ଦାନ ରହିଛି ତେବେ ଯେତେବେଳେ ମନୁଷ୍ୟ ପାଇବା କିଛି ନ ପାରିଲେ ମଧ୍ୟ ଏଇ ଚାରୋଟି କଥା ମାନିବା ପ୍ରଥମେ ଗୋ ତା'ପରେ ଧେନୁ ତା'ପରେ ହେଉଛି ଧରିତ୍ରୀ ଯେଉଁ ମାଟି ମା' ଆମକୁ ଧରିକି ରଖିଛି ଯେଉଁ ଗାଈର କ୍ଷୀର ଖାଇକି ଆମେ ପିଲାଟି ଦିନେ ବଞ୍ଚିଲେ ତା'ପରେ ହେଉଛି ସୁର ନର ବା ସେ ଦେବତା ନର କିଏ ଆମେ ତ କେଉଁ ଦେବତା ଦେଖିପାରୁନାହାନ୍ତି ଏଠି ଗଛ ବି ଦେବତା ଏଠି ପଥର ବି ଦେବତା ଏଠି ଯିଏ ଯିବା ଆସିବା କରୁଛି ଭକ୍ତ ସିଏ ବି ଦେବତା ସମସ୍ତେ ଦେବମୟ ବୋଲି ଆମକୁ ଜଣାପଡ଼ୁଛି କେମିତି ଜାଣିବା ନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଭଗବାନ ଆମକୁ ମନୁଷ୍ୟର ଦେଇଛନ୍ତି କେବଳ ତାଙ୍କର ଗୁଣଟା କୀର୍ତ୍ତନ କରିବା ଏ ନିଜର କଥା କହିବାରେ ସମୟ କିଛି ନାହିଁ ମଣିଷ ପାଇଁ କାହିଁକି ନା ଖୁବ୍ କମ୍ ସମୟ ପାଇଁ ଆମେ ଧରିତ୍ରୀକି ଆସିଛନ୍ତି ଯୋଗୀମାନେ ସାଧକମାନେ ବ୍ରାହ୍ମଣମାନେ ଏ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ସିଏ ପାଇପାରିବେ ନାହିଁ ଏ କଥା ଗୀତାର ଅର୍ଜୁନ କହିଲେ କାହିଁକି ପାଇପାରିବେ ନାହିଁ ପ୍ରଭୁ ନା ସେମାନେ ପ୍ରକୃତରେ ମୋତେ ଭୋଜି ନାହାନ୍ତି ତାଙ୍କର ଦେହର ଭାବନାଟାକୁ ସେ ନେଇକି କାର୍ଯ୍ୟ କରୁଛନ୍ତି ମୁଁ ଯେ ସମସ୍ତ ସକଳ ଜନର ଆତ୍ମା ଏ କଥା ଜଣାଇବା ପାଇଁ ଗୋଟିଏ ଶାସ୍ତ୍ର କେବଳ ନିର୍ଣ୍ଣାୟକ ହେଲା କିଏ ଶ୍ରୀମଦ୍ ଭଗବତ ଗୀତା ଏହା ମୋର ଗୀତା ଶ୍ରୀମଦ୍ ଭାଗବତ ଏହା ମୋର ଭାଗବତ ଏଥିପାଇଁ ମନୁଷ୍ୟ ଶ୍ରଦ୍ଧରେ କିଏ ଲେଖିନାହାନ୍ତି ଯାହା ବି ଲେଖା ହେଇଛି ବା ଯେଉଁ ସ୍ୱର୍ଣ୍ଣାକ୍ଷର ବୋଲି ଆମେ ଘୋଷଣା କରୁଛନ୍ତି ଏସବୁ ଭଗବାନଙ୍କ ଦ୍ୱାରା ବିଦୃତ ହେଇଛି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା କୃତ ହେଲା ଯେ ଭାଗବତ ଅତିବଡ଼ି ବ୍ୟାସଦେବଙ୍କ ଦ୍ୱାରା ହେଲା ବେଦବ୍ୟାସଙ୍କ ଦ୍ୱାରା ହେଲା ଭଗବତ ଗୀତା ଏଇ ଯେଉଁ ତତ୍ଵ କ'ଣ କରୁଛି ନା ମାନବ ସ୍ୱରୂପ ନେଇକି ଦେବ ସ୍ୱରରେ ଆମେ ପହଞ୍ଚାଇ ଦେଉଛୁ ସକାଳ ଘଟେ ନାରାୟଣ ଆମେ କେମିତି ଜାଣିବା ଗୀତାରେ ବୁଝେଇଲ ଅର୍ଜୁନକୁ ବିଦ୍ୟା ବିନୟ ସମ୍ପର୍ଣ୍ଣେ ବ୍ରାହ୍ମଣୀଙ୍କ ବିହସ୍ତିନୀ ଶୁନି ଶୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ ପଣ୍ଡିତ କିଏ ହେବ ଯେ ସବୁ ଜାଗାରେ ନାରାୟଣଙ୍କ ସହିତ ସାକ୍ଷାତକାର କରିପାରୁଛି ତାକୁ ପଣ୍ଡିତ କହେ ପଣ୍ଡିତ ନୁହେଁ ଯେ ମୁଁ ବହୁତ ଜ୍ଞାନ ଜାଣିଛି ଆପଣ ବଖାଣ ଦେଲେ ଆପଣ ଜ୍ଞାନୀ ମଧ୍ୟ ଭାବିବେ ସବୁ ନାରାୟଣ ହେଉଛି କର୍ତ୍ତା ଏ କଥା ହେଉଛି ଜାଣିପାରିବ କହିବା କଥା ଦରକାର ନାହିଁ ବହୁନାଂ ଜନ୍ମ ନାବନ୍ତେ ଜ୍ଞାନ ବାନାଂ ପ୍ରପାଦ୍ୟ ଦେ ବାସୁଦେବ ହି ସର୍ବମିତି ସ୍ୱୟଂ ମହାତ୍ମା ସୁଦୁର୍ଲଭ ଅର୍ଜୁନକୁ ବୁଝେଇଲେ ହେ ପାର୍ଥ ଯେ ବାସୁଦେବ ମୟ ବୋଲି ତାକୁ ଦେଖାଯିବ ଅର୍ଥାତ୍ ଭଗବାନଙ୍କ ବ୍ୟତିରେକେ ଗଛ ପତ୍ର ବି ଫଲିବାର ନାହିଁ ସୂର୍ଯ୍ୟ ଉଦୟ ହେବାର ନାହିଁ ଚନ୍ଦ୍ର କିରଣ ପଡ଼ିବାର ନାହିଁ ପବନ ବହିବାର ନାହିଁ ଇଏ ସକଳ ଆତ୍ମା ହେଲେ ପ୍ରଭୁ ଆକାଶ ପତିତନ୍ତୁ ଯଥା ଗଚ୍ଛତି ସାଗରଂ ସର୍ବଦୈବ ନମସ୍କାରଂ କେ ସହି ପ୍ରତି ଗଚ୍ଛତି
देवता मान हाथ जोड़ दीजिए प्रभु कृष्ण हे जगन्नाथ तो छड़ा द्वितीय लोक कई ना जे प्रतिपालन करें तेरे कली शेष आज जो रूप से आप दर्शन कले ये तो मानव देह धरिक लक्ष्मी नारायण प्रत्येक घरे से अच्छा ना कहत आप पिता माता अच्छा ना नहीं बड़ भाई भाउज अच्छा ना नहीं मऊसा मौसी अच्छा ना नहीं आंकर भितर आम लक्ष्मीनारायण दर्शन न करवा कहीं ये घंटा घंटा धरी तपस्या कले कौ आत्मा अच्छी आमको दर्शन दब ना दब जैसा ध्यान ऐसा ही ज्ञान साधु मान एक कहते तुम्हें ध्यान जेत एकनिष्ठ कर एकाग्रतार सहित कर प्रभु आसव प्रमाण ना ध्रुव ध्रुव तपस्या सिद्धि होगा नारायण वैकुंठ फेरी कि आखि बुझिक डाकुच ओं नमो भगवते वासुदेवाय ओं नमो भगवते वासुदेवाय ओं नमो भगवते वासुदेवाय भगवान नारायण अटकेला रह ध्रुव मुझे स्वयं नारायण आसी तो वरदान करने तो कौन वर मगुच मागे कहला प्रभु तुम नारायण को मोर वर मागार ना मुझे नारायण को डाकुच ये सकल भूतर आत्मा सदृश वासनाय वासुदेवास्यो वासी तंच भुवनं त्रय सर्वभूतस्तभूतास्मा तस्मै श्री वासुदेव नमस्तु जो वासुदेव सकल भूतर आत्मा मुझे आत्मा को भजन करुच्ची छ मास लगे मत जानवापी सी तो तुम नुह तुम तो शरणधारी तुम कौन बापा धार नी जो बापा मत तड़ीदेला घर मुझ मास जंगल कहीं आस बसली मो माँ मत कहीं कहला तू विष्णु नाम नहीं नु भगवान पाखे बस पार्बुन राजा पाखे बस पार्बुना तेना मो मन श्रद्धा आसला मुझे भगवान को डाकी पारि तेना तो श्रद्धा मोर आसी आप भजन बंद कर आपण पाखे मोर कौन बर मागार अच्छे जोटा आप शंकराचार्य लिखिं जगन्नाथ अष्टक शेष कथ मन पका नवे प्रार्थी राज्यम नत ये कनक माणिक वैभव नाचे हो रम्या निखिल जन कम्यावर वधु सदा काले काले ही प्रमथ पति नंगित चरित जगन्नाथ स्वामी नयन पथगामी भव तुम्हें प्रभु जुगे जुगे तुम्हें अच तुम कली जुगे तुम्हें भी आसव तुम जगन्नाथ के आसव से तुम नामटा मो तुंड रहा दरकार ये प्रार्थी राज्यपी ना प्रजा हाँपी चाहिए ना रत्न खणी मछ जो रत्न सिंह से बसवार इच्छा करी ना सुंदरी स्त्री देखिले मत मुह आसबना ये सब कथ का सर तुम नाम मो पगल जमीजी प्रमथ बोलते पगल बुझ बोलते पाइबा गलमते शिव जी सदा शिव को प्राप्ति हम तार बस ध्यान निकृष्ट हो गला स्वयं व्यासदेव जो जन्म हे सुखदेव से आसिक महादेव को तपस्या करते कौ स्त्रोत्र तपस्या करते बुझी था आप गोटे सांबादिक ये संवाद समस्त जाणी दरकार तपस्या किसी अलग जिस मनुष्य देह सृष्टि हे व्यासदेव हो पारं देव शरीर कितना जे जन्म कर सुखदेव व्यासदेव स्त्री जी श्रेयादेवी गर्भर बार वर्ष रही गर्भ कितु सतान आसूना सतान को जो मुझे जोनि बाटे जन्म हेबी तेल मत मातृ हरण दोष लगे तेणु मत शिव पाखर वज्र कथा नहीं आसो मुझे उधार होगी तेणु बापा थे व्यासदेव सी तपस्या कले कैलास शिव को दिव्य कुंडल हार मुज्वल मस्तक ज्वल लोलित गाढ़ कुंतल नेत्र मुज्वल चंद्र शीतल भाषित हस्त निर्मल दंड त्रिशूल भाले कमल धारित हे शिवापति पार्वती पति त्राही मंभव सागर आहुरी अच्छी तो आज सतटी तो सब तो कही हेनी खाल गोटे श्लोक आप अनुभव दिव्य भाव न आसिले ये शिव को तपस्या उठे पारना शिव कौट रे तुलसीदास लिखुं रामायण वरणानंग मरथ संगानंग रसानंग चंद सामपि मंगलानंग सकर्तारो वंदे वाणी विनायक भवानी शंकर वंदे श्रद्धा विश्वास रूपिण जब्यंग विनान पशंतिर सिद्धास्तंत तुमेश्वर श्रद्धा और विश्वास ये समस्त कंठ आज्ञा अच्छे आपणकर श्रद्धा ना आप ये बाट आसता कि तेणु आमर विश्वास अच्छी बोली आम अधघंटे कौन कौन घंटा घंटा धरी गाँ गहल बुलिक आम हरिकथा कौ नाम संकीर्तन विभोर हो जाऊ कि अर्थ नुह जे आमुक लोक पगल कौन कहीं आमको प्रभाव उचित जगार जन्म दे उच्च घर जन्म देभली मत पर मोर चारि भाई चारि भाई मुझे तृतीय पांडव बुझे कि तेणु ये सब कथ कलेज व्यासन कलेज चारि वर्ष रिवार्डेड गुड आक्टर ता सहित फिल्म विजापे ट्रेनिंग नहीं सारी छः मास काल
ସେଠି ଡାଇରେକ୍ଟର ପାଖରେ ପଇସା ଦେଇକି ଫିଲ୍ମ କେମିତି କରାଯାଏ ତା'ର ଟ୍ରେନିଂ ନେଇ ଏ ସବୁ ସାରିଲା ପରେ ମୋର ବୈରାଗ୍ୟ ଆସିଲା। ମୁଁ ତୁଚ୍ଛ ଜୀବନ କାହିଁ ଯାପନ କରିବି, ମୁଁ ଗୋଟେ ସ୍ୱଚ୍ଛ ଜୀବନ କାହିଁ ପାଳନ ନ କରିବି। ଗାନ୍ଧୀଜୀ କହୁଥିଲେ ତୁମେ ଅନୁଶାସନରେ ରୁହ, ଶାସନ କରିବାଟା ବଡ଼ କଥା ନୁହେଁ, ଅନୁଶାସନ ପର୍ବ ଏଇଠୁ ଆରମ୍ଭ ହୋଇଛି। ତାଙ୍କ ପାଖରେ ପିଲାଙ୍କୁ ପଚାରୁ, ଯେତେବେଳେ ସନ୍ଧ୍ୟାବେଳେ ଆମର ପ୍ରାର୍ଥନା ହୁଏ ପ୍ରଥମେ ଆମେ ଆରମ୍ଭ ହୁଏ, ବୈଷ୍ଣବ ଜନ କୋ ନା କହି ଯୋ ପିଡ଼ ପରାଇ ଜାନେ ରେ ପର ଦୁଃଖ କି ସୋଇ ସୁନେ ରେ ମନ ଅଭିମାନ ନା ଆନେ ରେ ରଘୁପତି ରାଘବ ରାଜା ରାମ ପତି ତୋଇ ପାବନ ସୀତାରା ମଙ୍ଗଲ ପରସନ ରାଜା ରାମ ପତି ତୋଇ ପାବନ ସୀତାରା। ଏଇ ଯେଉଁ ତତ୍ତ୍ୱ କ'ଣ ନା, ତୁମ ମନକୁ ପବିତ୍ର କରିବାକୁ ସେ ଜଣଙ୍କୁ ସେଇ ନାମରେ ବାନ୍ଧି ଦେଇଗଲେ। ଏ ମନୁଷ୍ୟ ତୁ କାହିଁ କାମ କ୍ରୋଧ ଲୋଭରେ ପ୍ରଫୁଟିତ ହେବୁ, ତୁ ଟିକେ ମୋର ନାମଟାକୁ ଭିତରେ ଭଜନ କର। ରାମଚନ୍ଦ୍ର କେତେ ଦୁଃଖ ନ ପାଇଛନ୍ତି ଆପଣ କୁହନ୍ତୁ, ଯଦି ବି ସେ ରଜାଘର ପୁଅ ଥିଲେ ସେ ବଣ ଜଙ୍ଗଲ ଭାଲୁ ମାଙ୍କଡ଼ ଏମାନଙ୍କ ସହାୟତାରେ ସୀତାଙ୍କୁ ପ୍ରାପ୍ତି ହେଲା ନା, ଆଉ କୌଣସି ମନୁଷ୍ୟ ତାଙ୍କୁ ସାହାଯ୍ୟ କରିପାରିଲା? କୋଟି କୋଟି ମନୁଷ୍ୟ ଯେତେବେଳେ ଜନ୍ମ ହୋଇଥିଲେ, କିନ୍ତୁ ରାମ ଜଣେ ଭଗବାନଙ୍କ ଅଂଶ ଏ କଥାଟା କେହି ବିଶ୍ୱାସ କଲେ ନା। ଏ କଥା ଲେଖିଲେ ରାମାୟଣ, ଈଶ୍ୱରଂ ସଜୀବ ଅବିନାଶୀ ଚେତନ ଆମଲ ସହଜ ସୁଖରାଶି। ରାମଚନ୍ଦ୍ର ହୋଇଥିଲେ ମଧ୍ୟ ବଣ ଜଙ୍ଗଲରେ ସେ ହରି କଥା କହୁଥିଲେ, କୃଷ୍ଣ କଥା କହୁଥିଲେ, କୃଷ୍ଣ ଯାଇକି ବି ରାମ କଥା କହିଛନ୍ତି। ଅର୍ଜୁନ କହିଲେ ଯେ ଅନ୍ତେ ସୁଖ ଅନ୍ତେ ରାମଂ ତଥାନ୍ତେ ଜ୍ୟୋତିରେ ବଜା ସଯୋଗୀ ବ୍ରହ୍ମ ନିର୍ବାଣ ଏ ବ୍ରହ୍ମଭୂତ ଅଧିକ ଅଛତି। ଆମେ ତ ଆତ୍ମା ଲୋକର ଅଛନ୍ତି, ପୃଥିବୀ ଲୋକର ଅଛନ୍ତି, ଆମକୁ ଛାଡ଼ିଦେଲା ଆହୁରି ସପ୍ତ ଲୋକ ବ୍ରହ୍ମାଣ୍ଡ ଅଛି। କିନ୍ତୁ ଯିଏ ହରିଭଜନ କଲା ବା ନାମ ଭଜନ କଲା ସେ ସପ୍ତ ବ୍ରହ୍ମାଣ୍ଡକୁ ଭେଦ କରିଗଲା। ଅର୍ଥ ସମସ୍ତେ ଜାଣିଲେ ଯିଏ ମନୁଷ୍ୟ ଶରୀର ଭିତରେ ଥାଇକି ମଧ୍ୟ ଆମକୁ ଇଏ ଚିନ୍ତା କରୁଛି। ଚିନ୍ତନ ଏଇଟା ଗୋଟେ ଫଳ, ମନ ଈଶ୍ୱରଙ୍କ ଦେଇଥିବା ମନନ ଫଳ, ପୂଜା ଠାକୁରଙ୍କ ପାଇଁ କରିବା ଏ ପୂଜନର ଫଳ। କାହାକୁ ପୂଜା କରିବା ବୁଝନ୍ତୁ, ତତ୍ତ୍ୱ କହୁଛନ୍ତି ଗୁରୁଦେବ, ମନ୍ତ୍ର ମୂଳ ଗୁରୁର ବାକ୍ୟ ପୂଜା ମୂଳ ଗୁରୁର ପାଦ ଧ୍ୟାନ ମୂଳ ଗୁରୁର ମୂର୍ତ୍ତି ମୋକ୍ଷ ମୂଳ ଗୁରୁ କୃପା। ଗୁରୁଙ୍କର କୃପା ନହେଲା ଆମେ କ'ଣ ଭଗବାନଙ୍କୁ ପାଇପାରିବା? କାରଣ ଏଇ ଯେଉଁ ଶ୍ରଦ୍ଧା ବିଶ୍ୱାସ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ହେବ, ଏଇଥିରେ ଶ୍ରଦ୍ଧା ରଖ ଏତ କର୍ମ ଏହା ହେବ, ଏଇଥିରେ ବିଶ୍ୱାସ ରଖ ଏ ଫଳ ହେଇଯିବ। ତେଣୁ ଗୀତା ହଉ ଭାଗବତ ହଉ ଏଇ ଯେଉଁ ସଜ୍ଜନମାନଙ୍କର ବିଶ୍ୱାସ ଅଛି ସେମାନେ ସେ ଯେଉଁ ନିର୍ମଳ ଫଳଟା ପାଉଛନ୍ତି ନା, ରତ୍ନ ପାଉଛନ୍ତି ନା, ଯିଏ ତାକୁ ବିଶ୍ୱାସ କଲା ନାହିଁ ସେ କୋଠା ବାଟି ଜମି ବାଡ଼ିର ଲଢ଼େଇ କରିକି ଜୀବନ ବିନାଶ ହେଇଯାଉଛି। ପରୀକ୍ଷିତ ରାଜାଙ୍କ ସମୟରେ କଳି ପ୍ରବେଶ କରିଥିଲା, ପାଞ୍ଚଟି ଜିନିଷକୁ ବରଦାନ ନେଇଯାଇଛି। ଭାତୃ ବିବାଦ ଯେଉଁଠି ହେବ ସେଠି ଧର୍ମ କିଛି କରିପାରିବ ନାହିଁ। ଯେଉଁଠି ସ୍ତ୍ରୀ ତା ଦେହକୁ ବିକ୍ରି କରୁଥିବ ବେଶୀ ଆଳ ଦୁଇତ କ୍ରୀଡ଼ା ସେଠି ଧର୍ମ କିଛି କାମ କରିବ ନାହିଁ। ଯେଉଁଠି ବଣିଆ ସୁନା କିଣୁଛି ସୁନା ବିକୁଛି ସେଠି କିଛି କାମ କରିପାରିବ ନାହିଁ। ଯେଉଁଠି ଜମିଜମା ସଂକ୍ରାନ୍ତିରେ ଲୋକ ବଢ଼ଉଛି କମଉଛି ଏବଂ ଝଗଡ଼ା ଚାଲିଛି, ଦେଶ ଦେଶ ୟୁକ୍ରେନ୍ ରୁଷିଆ ସହ ଯୁଦ୍ଧ ଚାଲିଛି ନା ନାହିଁ, କ'ଣ ପାଇଁ ଜମିଜମା ସଂକ୍ରାନ୍ତରେ? ଏଗୁଡ଼ା ସବୁ କଳିର ପ୍ରଭାବ। ୟାଠୁ ଦୂର ଆସିବା ପାଇଁ କ'ଣ ଦରକାର ନା, ମୋର ଯେଉଁମାନେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରୋଟି ହେଉଛି ଧର୍ମର ମହିମା। ସତ୍ୟ କେଉଁଠି ପାଳିବା, ଧର୍ମ କେଉଁଠି ରଖିବା, କ୍ଷମା କାହାକୁ ଦେବା, ଆକୁ ଯଦି ଆମେ ଭାଗବତ ନ ପଢ଼ିଲେ ଜାଣିପାରିବା ନା। ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ କେବେ ହେ ନଥିବ ପାଷାଣ୍ଡେ। ଏ ଜୀବନ ଯେଉଁ ଆସିଛି ଯିବା ଦ୍ୱାରା ଏଠି କେବେ ସତ କଥାଟା ସେଟା ମିଛ କହ ନାହିଁ। ମିଛ କହିଲେ କ'ଣ ମହାପାପ, ସତ କହିଲେ ଜଗନ୍ନାଥ, ଏଇଟା ଛୋଟ ଛୁଆ କହୁଛି ନା ନାହିଁ। ତେଣୁ ଜିହ୍ୱା ଦ୍ୱାରରେ ଆମେ ଠାକୁରଙ୍କୁ ଡାକିବା, ନିଜେ ସ୍ୱୟଂ ସଦାଶିବ ଏ କଥା ଉମାକୁ କହୁଛନ୍ତି, ଉମା ରାମ ସେ ଭାଉଜ ହି ଜାନା ତା ହେ ଭଜନ ତେଜେ ଭାବନା ନା। କ'ଣ ଭଜନ ସେ କରୁଛି, ରାମ ନାମ ମଣି ଦୀପକ ଧରୁ, ହେ ରାମ ନାମ ମଣି ଦୀପକ ଧରୁ, ଏ ଜିହ୍ୱା ଦେ ହରିଦ୍ୱାର ତୁଲସୀ ଭିତର ବାହାର ହୁଏ ଯୋ ଚାଷୀ ଉଜିଆର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ହେ ମଙ୍ଗଲ ଭବନ ମଙ୍ଗଲ ହାରି ଜୟ ରଘୁନନ୍ଦନ ଏ ଗୋଲକ ବିହାରୀ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जय रघुनंदन जय सदापति रामचंद्र मर्यादा पुरुषोत्तम की संकट मोचन महावीर बजरंग की जय जय श्री श्री लक्ष्मी नारायण समस्त खोजुंत कि सत कथे मुहर के मानून मोबाइल द्वारा आम शह शह मिछ कथा कहूँ कि ये प्रभाव में आज आप मिछुआ होती ना सतुआ होती सतर तो गोटे कथा सत्य कह नित्य तुंडे के पाषाण पाषाण मत को त्याग करदेबु हरि राम कृष्ण जप करू बा हरे राम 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 हरे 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 कृष्ण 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 हरे हरे यही कथा धरले सत्य आम मानुचे बोले हम तबे आसला सत्य पर कौन दया जीव रे जार दया ना उद्धव दरिद्र से दरिद्र बोला भागवत लिखिले जीव मैने सब जीव जंदा पिंपुड़ी पर्यटन से भोग को अनई चंड नैवेद्य नना छाड़ दौ ना ना कहीं से चंडा कि प्राप्ति है प्रत्येक जीव भितर ईश्वर विद्यमान अच्छे तेणु से दया रख आम निर्द हो निज खाइवापे कुकुड़ाटे मारिदे छेलीटे मारिदे एवं से अपराध आम शरीर भागीदारी हो जाऊँ काम क्रोध लोह ये सब द्वारा प्रवेश कर तेणु दया रख जीव हृदय तापर आसला कौन शांति कौन शांति मिल कौट शांति मिल गीतार अर्जुन को बुझे श्रद्धा बानते ज्ञान तत्पर जितेन्द्रिय ज्ञान लवधर शांति मचिरीणाधिगछ जेपर्यंत ज्ञान प्राप्ति नई से पर्यत शांति आसवना शांति गोटे खोजा वस्तु नुह ज्ञान आसे कौन लाभ मिल ना आम केवल हरिंर प्रभुंर बा पितामाता एक भाविके देहटा को समर्पण करने को पड़ो तुम्हें माता सपिता तुम्हें तुम्हें बंधु सखा तुम्हें तुम्हें विद्या ये द्रवीण तुम्हें तुम्हें सर्व मम देव देव श्री लक्ष्मी नारायण आयन नम भोलानंद एक बार तेणु आमर बाप माँ लक्ष्मी नारायण एक भाविक यही कथा तक समर्पण हो पड़ो तुम्हें मोर माँ तुम्हें मोर बापा तुम्हें मोर बंधु तुम्हें मोर विद्या तुम्हें मोर ज्ञान तुम्हें मोर ध्यान ध्यान पर तो कर्म ऑटोमेटिक आस जो मैंने बस कई निरर्थक होना पचारत आज विभिन्न स्थान से उपयुक्त सम्मान अधिकारी सब होती प्रथम अवस्था आसिक ध्यान करुले घर सफा करना गच्छ लगे ना गच्छ मैंने सब आपे आपे उठी जो अस्वस्थ गच्छ देखुं आपे आपे उठी मूल जिनस रहा कौटी ना मत क्षमा प्रदान कर मानव शरीरटा मत दे मु भगवान को देपारे ना मत ये क्षमा प्रार्थना करने को पड़ो या शंकराचार्य निज भाषा लिखुं रत्न कल्पित मासन ही मजले स्नान दिव्याभरण नाना गंध सुमनोहर मृगमदा बोधांकित चंदन जाति चंपक बिल्ल पत्र रचिता पुष्प धूप दूपिता दीप देव दया निधे पशुपति हृदय कल्पित गृहत सौवर्ण रचिता ये मुकुट पात्रे घृत चपायसो छत्र चामर युगम चदर्शक निर्मलक वीणाभेरी मृदंग काहल कलागित नृत्यम तथा ये विद्याधरी साष्टांगे प्रणति स्तुति बहुविदय तद समस्तमय करम चरण कृदंग काया चंकरम जम्मा श्रवण नयन जम्मा ये मानसवापराध बीता वही तंग यद सर्वक्षमो जय जय हे करुणावधि महादेव शंभु हर हर महादेव शंभु काशी विश्वनाथ शंभु काशी अमरनाथ शंभु तेणु भगवान को आम ये शरण ने भगवान जानतु बा न जानतु आमको तो कर्तव्य कर्म करने को पड़ो ना ना बापा जहाँ मुझे जहाँ मुझे शुणे जहाँ उच्चे बदने हे उद्धव ये सत्य नुह कि माया मात्र यहाँ लेछि भागवत एक कहले उद्धव को युवा कहवा कथा शुणा कथा कि नुह स्वयं तुम उपलब्धि कर प्रकृति पहाड़ में बसिले मत शांति लगे शेष फल है शांति आ गोटे रहा क्षमा क्षमा क्या कह किए क्षमा दे पारे ना पुआ जिते दुष्ट माँ तक क्षमा दे क्षमार हो देहे विष्णु बसंती तार देहे जा हृदय क्षमा रहा भगवान विष्णु बास कर आम तो पाठ पढ़ु गुरु ब्रह्मा गुरु विष्णु गुरुदेव महेश्वर के जाले कि ब्रह्मा किए विष्णु किए शिव किए से पुणी आम सांगे अच्छा ना जे सृजनकर्ता से ब्रह्मा तो आमको प्रथम सृजन कले बापा बिंदु रूप से पिता गर्भ
ଯାଇକି ମାଆ ଗର୍ଭରେ ପହଞ୍ଚିଲେ। ପାଳିକା ହେଲା ବିଷ୍ଣୁ ଶକ୍ତି ରହିଲା ମାଆ ପାଖରେ, ସିଏ ପାଳନ କଲା। କ'ଣ ଜିନିଷ ତ ଦଶ ମାସ ପେଟ ଭିତରେ ବଢ଼େଇଲା, ପୁଣି ଯଥା ସମୟରେ ତାକୁ ପ୍ରସବ କଲା, ପୁଣି ଛୋଟ ଛୁଆରୁ ମରିବା ପର୍ଯ୍ୟନ୍ତ ମାଆ କେବଳ ଜାଣୁଛି ନା, ଆଉ ମାଆ ସନ୍ତାନଠୁ ଅଲଗା ନୁହେଁ। ସାଧୁମାନେ କହିଲେ ଯେଉଁ ଧାନ କଲା ନିର୍ମାଣ ସେଇ ତ ଦେହରେ ରହିଲା ଜାଣ, ତେଣୁ ମାଆ କେମିତି ରହିଲା ନା, ମାଆ ବୋଲନ୍ତି ମାଟି, ଆ ବୋଲନ୍ତି ଆକାଶ। ଯେ ମାଟି ଆକାଶକୁ ଯେ ସମାନ କରିଛି ସେ ପ୍ରକୃତରେ ମାଆକୁ ଚିହ୍ନୁଛି, ଆଉ ମାଟି ଆକାଶ ଭିତରେ ଯେ ପୃଥକତା କଲା, ସ୍ୱାମୀ ସ୍ତ୍ରୀ ଭିତରେ ଯେ ପୃଥକ କଲା, ଭାଇ ଭାଇ ଭିତରେ ପୃଥକ କଲା, ସେ ତ ଭଗବାନ ପାଇପାରିବନି। ଅଦ୍ୱୈତ ସତ୍ତା ଦରକାର, ଅବ୍ୟକ୍ତ କଥା ଏଇଟା ତ କିଏ କହିକି କରାଦେବ, ତୁମେ ନିଜକୁ ଉପଲବ୍ଧି କରିକି ସେଇଟା ମାନିବ, ମାନିଲେ ମାନବ ହୋଇକି ରହିବା। ଯା ହଉ, ବହୁତ ଧନ୍ୟବାଦ, ଆମମାନଙ୍କୁ ମଧ୍ୟ ଧନ୍ୟବାଦ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ଚଲାପଥକୁ ସୀମିତ ହେଉ, ଏବଂ ଏଇ ଯେଉଁ ପ୍ରସାର ପ୍ରସାର ପାଇଁ ଆପଣ ଚିନ୍ତନ କରିଛନ୍ତି ଏହା ଏକ ମହତ ପଦକ୍ଷେପ, ଏହାକୁ ମୁଁ ସ୍ୱାଗତ କରୁଛି। ଏବଂ ଅନେକ କଥା ମଧ୍ୟ କହିଛି, ଅନେକ ୟୁଟ୍ୟୁବରେ ମଧ୍ୟ କଥା ବୁଝିଲା, ବା କିଏ ନ ବୁଝିଲା ଆମକୁ ବିଚାର କରିବାର ନାହିଁ, ବା ଆମେ ଯେ ପଣ୍ଡିତ ହୋଇଛୁ ବୋଲି ନିଜକୁ ପାଣ୍ଡିତ୍ୟ ଦେଖାଇବା ଇଏ ସମୟ ଆଉ ନାହିଁ। ଧର୍ମମ୍ ଆଚର ସତ୍ୟମ୍ ବଦ, ଦୁଇଟା କଥା ଏଇଠି ମନ୍ଦିର ଦ୍ୱାରମ ଲେଖା ହେଇଥିବ, ଆପଣ ଦେଖିବ ସତ୍ୟଟା, ସତ୍ୟଟା କହିବା ଜିନିଷ, ଧର୍ମଟା ଆଚରଣ ଜିନିଷ। ଏଠି ପ୍ରଚାରର ଆବଶ୍ୟକତା କ'ଣ ଅଛି? ଆମେ ଯାହା କରିଦେଉଛନ୍ତି ଗୋଟେ ଅଲଗା ରୂପ ହୋଇଯାଉଛି, କିଏ ସମାଲୋଚନା କରୁଛି, କିଏ ହୋଇତ ହୃଦୟରେ କିଏ ଚିନ୍ତନ କରୁଛି, କିନ୍ତୁ ସେଥିରେ ଈଶ୍ୱର କହୁଛି ଗୋଟା ମୁଁ କିଛି ନ ମାଙ୍କର ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୁରା, ମାନବର କର୍ମଫଳରେ ମୋର ସ୍ପୁରା ନାହିଁ କି ମୁଁ କାହାକୁ କର୍ମ ଦେଇ ନାହିଁ। ତାହେଲେ କିଏ ପ୍ରଭୁ? ନିଜ କଥା ରାଷ୍ଟ୍ରପତି କଥା କହିଲେ କେମିତି କ୍ଷମତା ହେଲେ ପଚାରିଛି ଅର୍ଜୁନ ହାତ ଯୋଡ଼ିକଲା, ପ୍ରଭୁ ତାହେଲେ ଆପଣ କିଏ? ମୁଁ ତ ଆପଣ ଜାଣିପାରୁନି। କାଳୋସ୍ମି ଲୋକ କ୍ଷୟ କାରି ପ୍ରବୁଦ୍ଧ ଲୋକାନ୍ ସମଗ୍ରାନ୍ ବଦନ୍ୟ ଜ୍ୱଳାଦ୍ଭି ତେଜୋ ଭିରାପୁର୍ଜ ଜଗ ସମଗ୍ର ବାସୁସ୍ତବ ଗ୍ରାହ ପ୍ରପଦାନ୍ତେ ବିଷ୍ଣୁ। ହାତ ଯୋଡ଼ିଛି ଅର୍ଜୁନ, ନିଜେ ଭଗବାନ କହୁଛନ୍ତି ମୁଁ କାଳର ମହାକାଳ ଅଟେ, ଆଉ ମୁଁ ଯେତେବେଳେ ଆସ ଅବତରଣ ସଂହାର କରିବା ପାଇଁ। ତାହେଲେ ନାରୀ ହୋଇକି ବର୍ତ୍ତମାନ ଆସିନାହାନ୍ତି ବୋଲି ଆମେ କେମିତି ଭାବିବା? ସେଇଥିରେ ତ ଗୀତାରେ ସେ କହିଛନ୍ତି ମୟା ଅଧ୍ୟକ୍ଷଣ ପ୍ରକୃତି ସୁଅତେ ସଚରାଚରମ ହେତୁ ନାନୈନ କମତେ ଜଗତ ବି ପରିବର୍ତ୍ତତେ। ଛଅଟା ଋତୁ ଥିବାରୁ ଆଜି ବର୍ଷା ପାଉଛନ୍ତି, ଖରା ପାଉଛନ୍ତି, ଆନନ୍ଦ ପାଉଛନ୍ତି, ସୁଖ ପାଉଛନ୍ତି, ଦୁଃଖ ସବୁ ପାଉଛୁ। ଯେ ଋତୁ ନଥାନ୍ତା ସବୁବେଳେ ସୂର୍ଯ୍ୟ ରହନ୍ତେ ଆମେ ବଞ୍ଚିପାରନ୍ତେ? ତେଣୁ ସେ ପ୍ରକୃତି ହତ ମାନବ ହୋଇପାରିବ ନାହିଁ, ପ୍ରକୃତିର ପାଳକ କର୍ତ୍ତା ହେଉଛି ମାନବ, ତେଣୁ ତା'ର ଉଚିତ ସମ୍ମାନ ଆମକୁ ଦେଲେ ଆମେ ଶାନ୍ତି ମିଳିଲା, ଅସମ୍ମାନ କଲେ ଆମର କ୍ଷୟ ହୋଇଗଲା। ଏଇଟାକୁ ଜଗିବାକୁ ପଡ଼ିବ ଯେ ଆତ୍ମାକୁ ସଂଯତ କରିବା, ଆତ୍ମଜ୍ଞାନକୁ ଲାଭ କରିବା, ଆତ୍ମଜ୍ଞାନ ଲାଭ କଲେ ଜଗତ ଉଦ୍ଧାର ହୋଇଯାଏ, ଯେଉଁଟା ଭୀମ ବୋଇ କହିଲେ ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଏ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ି ରହୁ ଏ ଜଗତ ଉଦ୍ଧାର ହେଉ ମହିମା ଲେଖ। ଜଗତକୁ ଉଦ୍ଧାର କରିବାକୁ ହେଲେ ନିଜକୁ ଦୁଃଖ ଆମକୁ ହୋଇଛି, ନିଜେ ଆମେ ଅନୁଭବ କରୁଛୁ ଯେଉଁଟାକି ଆପଣ ଶୁଣେଇଲି, ଶାନ୍ତି ଦଉ ଆନ୍ତରିକ ଶାନ୍ତି ରାପ ଶାନ୍ତି ପୃଥିବୀ ଶାନ୍ତି ବନସ୍ପତି ଶାନ୍ତିର ଔଷଧ ଶାନ୍ତି ବ୍ରହ୍ମା ଶାନ୍ତି ବିଶ୍ୱ ଦେବା ଶାନ୍ତି ସର୍ବଦେବା ଶାନ୍ତିର ଶ୍ୟାମା ହିଁ ଶାନ୍ତି। ଯଦି ମାଆ ସନ୍ତୁଷ୍ଟ ହୋଇଗଲା ତେବେ ପୁଅକୁ କେତେବେଳେ ପ୍ରତି ବିପଦ ଆସିବ ନାହିଁ। ଯାହାର ମାଆ ହେଉଛି ସରସ୍ୱତୀ, ବାପା ହେଉଛନ୍ତି ଗଣେଶ, ତେବେ ସିଏ କେମିତି ମୂର୍ଖ ହେବ ନା କେମିତି ଅଜପା ହୋଇଯିବ, କିଛି ତ କରିବାକୁ ପଡ଼ିବ। ତେଣୁ ଭଜନ ଦାୟ ଗୁରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଗାଁ ଗହଳରେ ଆପଣ ଶୁଣୁଥିବେ, କିନ୍ତୁ ନିତ୍ୟାନନ୍ଦ କିଏ, ପ୍ରକୃତରେ ସିଏ ଗୁରାଙ୍ଗ କିଏ, ତାକୁ ଆମ ଭିତରେ ଅଛନ୍ତି, ସିଏ ବାହାରେ କେଉଁଠି ନାହାନ୍ତି। ତତ୍ତ୍ୱ ଆକାରରେ ବୁଝିଲେ ତୁଟିବ ଭ୍ରାନ୍ତି, ଭାବ ସାଗର ତରିଯାନ୍ତି। ନାମ କରିବାର ଖଣ୍ଡନ କରିବ ତ ହେବ ନାହିଁ, ନାମକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବାର ସମୟ ଆମକୁ ଆସିଛି। ଯାହା ଆମେ କହୁଛନ୍ତି ତାହା ଆମେ ମାନୁନାହାନ୍ତି ବା ବୁଝିପାରୁନାହାନ୍ତି, ତେଣୁ ଭଗବାନଙ୍କୁ କେମିତି ଉପଲବ୍ଧି କରିବା? ନିର୍ମାଣ ମୋହ ଆଦିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ନିବୃତ କାମ ଦ୍ୱନ୍ଦ୍ୱେ ବିମୁକ୍ତା ସୁଖ ଦୁଃଖ ସଙ୍ଘଇ ଗଚ୍ଛନ୍ତି ଅମୂଢ଼ ପଦଙ୍ଗ ଅବ୍ୟତ। ଯାହା ଅବ୍ୟୟ ଥିଲା, ଯାହା ଅବ୍ୟକ୍ତ ଥିଲା, ଏ ମନୁଷ୍ୟ ଦ୍ୱାରା ମୁଁ ପ୍ରକଟ ହୋଇଯାଉଅଛି। ମହାନ୍ ପ୍ରକାଶ ସର୍ବାସ୍ୟ ଏ ଯୋଗ ମାୟା ସମାବୃତ ମୂଢ଼ନ୍ନଭିଜନାତି ଲୋକ ମାମ ହେ ପାର୍ଥ ମୁଁ ଅଜ ମୁଁ ଅବ୍ୟୟ ମୁଁ ଅବ୍ୟକ୍ତ ଅନନ୍ତ। ହେଲେ ଏ ଲୋକ ମୋତେ ଜାଣିବେ କେମିତି? ମୁଁ ଜଣେଇଲେ ତ ଜାଣିବେ। ତେଣୁ ଇଏ ଯେଉଁ କଳିର ପ୍ରଭାବରେ ଏଗୁଡ଼ା ସବୁ ଲୁପ୍ତ ହୋଇଯାଇଛି, ଆମେ ଜଗନ୍ନାଥଙ୍କୁ ଦାରୁଭୂତ ମୁରାରୀ ଭାବୁଛନ୍ତି। କିନ୍ତୁ ଜଗନ୍ନାଥ ଚାରୋଟି ଅଙ୍ଗ, ଆଖି କାନ ନାକ ପାଟି, ଏ କଥାକୁ ଆମେ କେଉଁଦିନ ବସିକି ଭାବିନାହାନ୍ତି ବୁଝନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥକୁ ଆମେ ସମସ୍ତେ କହୁଛନ୍ତି, ତାଙ୍କ ପ୍ରଥମ ଛାଡ଼ିଦିଏ ଆଗ ନୟନକୁ ଉପରେ, ଜଗନ୍ନାଥ ରହିଲେ ମୋର ନୟନ ପଥରେ, ତାପରେ ଆସନ୍ତୁ ଜଗନ୍ନାଥ ପରେ ଆଉ କିଏ ରହିଲେ? ଏ ପାଞ୍ଚ ଜଣ ତ ଚାରି ଜଣ ଅଛନ୍ତି ନା, ସୁଭଦ୍ରା ଆସିବେ, ସୁ ବହୁଛି ଯିଏ, ଏ ଯେଉଁ ନାସା ଭିତରେ ଯେଉଁ ପବନ ବହୁଛି ଆପଣ କେବେ ତ ଜାଣିପାରୁଛନ୍ତି କି,
ଏଇଠି ପବନ ଚାଲିଛି, ଫୋନ୍ ଚାଲିଛି ମାନେ ଦେଢ଼ ଘଣ୍ଟା ଚାଲିଯିବନି ପବନ, ସେଖେଳ ଆମେରିକା ଲୋକ ଜାଣୁଥିବେ, ଏଠି ଲୋକ କେହି ବୁଝିପାରୁନାହାନ୍ତି କ'ଣ ଆପଣ କହୁଛନ୍ତି ବୋଲି ଆଉ କେହି ଜାଣିପାରିବନି। ଏଇଟା ପବନର ସୂତ୍ର, ଏଠି ସୁଭଦ୍ରା ବାସ କରିଛନ୍ତି। ତା ତଳକୁ ଆସନ୍ତୁ ପାଟି, ଏ ରହିଲା ବଳ। ଯଦି ଛୁଆଟା ଜନ୍ମ ହେଲା କୁଆଁ ବୋଲି ନ କହିଲା, ତା ବଳ କେମିତି ଆମେ ଜାଣିବା? ଏଥିପାଇଁ ଡାକ୍ତର ଲାଗୁଛି। ତେଣୁ ସେଇଭଳି ଯିଏ ଯେଉଁଭଳି ବଳବାନ ତା'ର ଆତ୍ମଜ୍ଞାନ, ସେଇଭଳି ପୋଲିସବାଲାଙ୍କର ବଳ କ'ଣ ତା ଭାଷାରେ ଜଣାପଡ଼ୁଛି, ଓକିଲମାନଙ୍କର ବଳ କ'ଣ ତା ଭାବେ। ଆପଣ ଜଣେ ସାମ୍ବାଦିକ, ଆପଣଙ୍କର ଭାଷାର ପବିତ୍ରତା ମିତ୍ରତା କେତେ ରହୁଛି, ଆପଣ ସାମ୍ବାଦିକରୁ ତା ପରିଚୟ ଦେଉଛି, ଏସବୁ ମୁଖ ଉତ୍ତାର ଦାୟୀ। ଇଏ ବଳ ଏଇଠି ପ୍ରୟୋଗ ହେଉଛି, ଜଗନ୍ନାଥ ସୁଭଦ୍ରା ବଳଭଦ୍ର। ଆଉ ଜଣେ ରହିଛନ୍ତି ସୁଦର୍ଶନ, ଯିଏକି ଦର୍ଶନ କରେଇବେ, ସେ କିଏ ହରିନା ଆମେ ଏରସ ଅଛି ପାନ କଲା। ବନ୍ଧୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର ସପୋର୍ଟ ମାଇ ଭିଡ଼ିଓ, କିପ୍ ୱାଚିଂ।